ନନା ବିଏ ନାନ୍ଦେ ପରୀକ୍ଷା ମାନେ ଏଙ୍ଗା ନାନା ପାର୍ଥକ୍ୟ ଦର୍ଶାଙ୍ଗ ଏକେ ବ୍ୟସ୍ତାମ ଓହୋ ପାର୍ଥକ୍ୟ ଦର୍ଶାଅ ଇସ୍ତେ ଇସ୍ତରା ବ୍ୟସ୍ତାମ ତ ସତ ଏଙ୍ଗା ମିଛ ଓହୋ ସତ ଏଙ୍ଗା ମିଛ ପାର୍ଥକ୍ୟ ସେ କାନି ଏ ଦେ ଏଙ୍ଗା ଇ ଦେ ଇସିଂ ବେ ଗଲଦାରି ଆତେ ଇଆ ବୁଝି ଆମ ତ ଏଙ୍ଗା ସତ ସତତା ମିଛ ପ୍ଲସ୍ ମିଛ ଇଜିକାଲ ଟୁ ସତ ଆତେ ସତତା ବୁଝି ଆତି ଆତେ ମିଛ ପ୍ଲସ୍ ମିଛ ଇଜିକାଲ ଟୁ ସତ ଏହିଙ୍ଗା ସତ ପ୍ଲସ୍ ସତ ଇଜିକାଲ ଟୁ ମିଛ ଅଟେଙ୍ଗି ମାନେ ବେନ୍ ବାତିକି ମାନେ ସେ ବେନ୍ଜାମୁ ଆତେ ବିଏ ପୁରା ଫୁଲ୍ ମାର୍କିଟି ଆବିଷ୍କାର ଇଆ ପାର୍ଥକ୍ୟ ବେଶ ପିଞ୍ଜା ଆବିଷ୍କାର ଲାଭେନ୍ ବେଲା ମାଇ ବପା ଇ ରାହା ଓ ରାହା ଆତେ ତ୍ରେଜି ତ୍ରେଜି ମାଇ ମାନି ଦାହେଞ୍ଜ ଆତେ ମାଇ ଆଜାନି ଆବିଷ୍କାର ଗୀତେଞ୍ଜାଇନି ଆବିଷ୍କାର ଏହେଙ୍ଗା ମାଇ ଆଜା ହେଙ୍ଗା ମାଇ ବାପା ରିଣ୍ଡିଆ ଡାନା ନା ଗେ ଖୋଜି ଗିଆ ତ ମାନେ ପାଣ୍ଡା ତ ଦାହତା ତ ଆତେ ଏଇଟା ତ ଖୋଜିବା ବୁଝିଆତି ତ ବୁଝିଆତି ହଁ ବୁଝିଆ ତାହେଲେ ନନା ବେଗା ଫୁଲ ମାର୍କ ଏଠି ଆନା କିଟାରି ଆନ ପରା ନିଁ ପାଠ ପଢି ଜାନ ଯାଇ ଇ ଡେହିଙ୍ଗି ଆନୁ ଏସେ ବେ ମାଇ ମିଡା କାନି ଏହିଁ ବେଞ୍ଜାନେ ରାତେ ଗୁଲେ ଲୋକର ଆନୁ ହିଁ ବେସା ମାଇ ପାର୍ଥକ୍ୟ ଦର୍ଶାଉ ହେଙ୍ଗା ଇଆ ଅବା ପ୍ରଶ୍ନ ତା ଉତ୍ତର ବେସା ମାଇ ଭଲ ମାର୍କିଟାନେ ରେ ପାସ୍ ବେ ଆଜନେ ଆତେ ଲୋକରି ଏହା ଡେଙ୍ଗ ବେଶ ପନ୍ ମାନେ ବୁଝିଆତି ବୁଝିଆନି ଡେଙ୍ଗ ବେସ୍ତେ କାନି ୟାର ବୁଝିଆନେ ନା ଗୋଟେ ଖାଲି ପାଠ ଗୀତେ ବୁଝିଆନେ ନାଇଁ କେ ଷାଠ ବେ ଆଠଶା ଦିଦି ସେ କାନି ବୁଝିଆନେ ଖୁସି ଆନ ବୁଝିଆତେ ହଁ